બધી પ્રી મેડિસિન ખાઈ છો ને ભૂલી જાય છે હા ખાઈ છે ના ખાઈ ગઈ છે મને કિછી ભલો લાગુને તમે એમતી પાગળ હો પરી કહી છો તમે જે થી એમતી હો આમ જોડા કો કરબો કહો જો કસલે કોણ કહે તે દિન હેરાણી ચાલો સરી ગયા गवर्नमेंट प्रोग्राम पैसा जहाँ पाया पूर्व लॉकडाउन है गला 15,000 टंका अकाउंट रे थिला बैंक ये नहीं सीधी कट देले कौन करेगा की जान टाइम तो परिस्थिति हो बोली ने केमिति चलिबा प्रोग्राम है कि किचन है हाँ सुनो मो बापा को फोन करी कि ତାଙ୍କ ପେନସନ ଟଙ୍କାରୁ କିଛି ମାଗିବି କି କଣ କହିଲ ବାପାଙ୍କ ପେନସନ ପଇସା ମାଗିବୁ ଏ ଭୁଲ କେବେ ବି କରିବନି ସ୍ୱାମୀ ଭଲରେ କହିଲେ ପ୍ଲିଜ ଆଉ ତମେ ଜାଣିଛ ତମ ବାପା କାହିଁକି ମୋ ସହିତ ବିବାହ ଦେଉନଥିଲେ ହଁ ଠିକ ଆଜି ବୁଝୁଛି ସେ ଜାଣିଥିଲେ ଜଣେ କଳାକାରର ଅବସ୍ଥା କ'ଣ ହୁଏ ମୁଁ ଓଡ଼ିଶା କଥା କହୁଛି ନା ଚାକିରି ଅଛି ନା ବ୍ୟାଙ୍କ ବାଲାନ୍ସ ଅଛି ଭଡ଼ା ଘରେ ଜୀବନ କିଏ ବୁଝିବ ସେ କଳାକାରର ଅକୁହା କାହାଣୀ କେତେ କଷ୍ଟ ମୁଁ ଯଦି କଳାକାର ରହିକି ସେ ଡକ୍ଟର ହୋଇଥାନ୍ତି କି ଇଞ୍ଜିନିୟର ହୋଇଥାନ୍ତି କି ଆଉ କ'ଣ ହେଇଥାନ୍ତି ବହୁତ ଭଲ ହେଇଥାନ୍ତା କଳାକାର ହେଲି ସମସ୍ତଙ୍କର ମନୋରଞ୍ଜନ କଲି କିନ୍ତୁ ମୁଁ କ'ଣ ପାଇଲି ସେ ଚଢ଼େଇ ଗୁଡ଼ା କାହିଁକି ବୋହୁଛନ୍ତି ତାଙ୍କୁ ଖାଇବାକୁ ଦେଇନ କିଛି ତାଙ୍କୁ ଦେଇଦେବ ତମେ ଯାଅ କିଛି ଖାଇବ ଚାଲ ତାଙ୍କୁ ପାଟି କରନି ଠିକ ଅଛି ଠିକ ଅଛି
দেখুন লকডাউন হয়ে গেল পাখি টঙ্কা দেবেন না সব কলাকার অবস্থা সে টিকি দয়া করুন আজ্ঞা আপনার এমনি এত লোক মানুষ আগে বেজিত করতু প্লিজ আজ্ঞা গায়ক মহাশয় তুমি পড়া এত বড় মহান কলাকার সারা ওড়িশা তোমাকে জাঁচান দুই মাস ঘর ভড়া দিয়ে পার ভাড়া দরকার না তুমি নিও এই আপনার 12,000 টাকা অঙ্কাল আপনার বহু অপমান করছেন জানেন মো বাবা কেড়ে বড় কলাকার আজ তো আপনার মো বাবাকে কিছু বি কইবে শিল্পট মচনকে এই কথা টিকে আগুন করছিলে হই না সান্তা বেকার তার মু এত বড় মাটি গনি গনি কি নিও আরে মা এত খালি খুচুরা পয়সা আছে তুমি গনি নছ এতর মু যাওছি সুবিধা অসুবিধা হলে ফোন করিব খর্চ না করে ঘড়ায় রাখি দিয়ে এমতি রহিলে এত পয়সা হয়ে যাই মামা মো পাখে আহরি 2,000 টাকা আছে চলো বাপাঙ্কে দেই দবা সেমা রাসন নিয়ে আসতিবে সজনি রে সনি দাদা নি রে সনি সজনি রে সনি দাদা নি রে সনি গরে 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 সারে গরে সারে গ বাবা মগা মগা রে সারে নি রে সনি দাদা নি রে সনি দাদা নি সনি দব মগা রে গ মা দাদা বা পদ বা মগা রে গ মা পা কা মগা রে সারে নি রে সনা সাপ মা দা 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 নি সনি দা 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 সারে দা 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 রে দা দা রে দা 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 দা
ଉପରବାଲା କୁ ବଡ଼ କେହି ନାହିଁ, ସେ ଯଦି ରଖିବେ ମାରିବ କି? ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ, ସେ ସୁସ୍ଥ ଅଛନ୍ତି, କିପ୍ ପେସେଣ୍ଟ। ଦେଖନ୍ତୁ ମ୍ୟାଡ଼ାମ, ଏସବୁ କେସ୍ ପ୍ରାୟତଃ ସକ୍ସେସ୍ ହୁଏ ନାହିଁ, ଥ୍ୟାଙ୍କସ୍ ଗଡ୍ ସେ ସୁସ୍ଥ ହେଇଯିବେ। ହଁ, ଏସବୁ କେମିତି ହେଲା? ମତେ ଯାହା ଲାଗୁଛି ସେ ମାନସିକ ଚାପରେ ଥିଲେ କି? ମ୍ୟାଡ଼ାମ ଛିଡ଼ା ହେଇଛନ୍ତି, ବସନ୍ତୁ ବସନ୍ତୁ। ଥ୍ୟାଙ୍କ ୟୁ ସାର। ମ୍ୟାଡ଼ାମ ପ୍ଲିଜ ଡୋଣ୍ଟ ମାଇଣ୍ଡ, ଏ ରଖନ୍ତୁ 10,000 ରୁପିଜ। ମୁଁ କହୁଛି ଆପଣ କହୁଛି ଦେଖନ୍ତୁ ମ୍ୟାଡ଼ାମ, ରାକେଶ ଆଉ ମୁଁ ଆମେ ବାଲ୍ୟବେଳର ବନ୍ଧୁ ଥିଲୁ। ସେ ଗୋଟେ ବଡ଼ ସିଙ୍ଗର ହେଇଗଲା ଆଉ ମୁଁ ଡକ୍ଟର। ମୁଁ ତାର ଏକ ପ୍ରାୟ ଶୁଣେ, ବହୁତ ଶୁଣେ, ବହୁତ ଭଲ ସିଙ୍ଗର ସେ, ଏବଂ ସେ ସ୍ୱାଭିମାନ କେବଳ ସେ ନୁହେଁ ସମସ୍ତ କଳାକାର। ସେଥିଲାଗି ମୁଁ ତାକୁ ଏ ବିପତ୍ତି ସମୟରେ ସାଙ୍ଗ ହିସାବରେ ଏତିକି ସାହାଯ୍ୟ କରିପାରିବିନି। ଆପଣ ମଣିଷ ନୁହନ୍ତି ସାର୍, ଆପଣ ଭଗବାନ। ବହୁତ ଋଣୀ ହେଇଗଲି, ତୁ ଯଦି ନଥାନ୍ତୁ ମୁଁ ଆଉ ନୂଆ ଦୁନିଆ ଦେଖିପାରିନଥାନ୍ତି, ପିଲା ଛୁଆଙ୍କୁ ଦେଖିପାରିନଥାନ୍ତି। ତୁ ବହୁତ କିଛି କରିଛୁ, ମୁଁ ସବୁ ଜାଣିନି, ମୋତେ ବଞ୍ଚେଇ ଦେଲୁ, ମୁଁ ଏବେ ଘରକୁ ଯାଇପାରିବି ନା? ଯାହା ସାଙ୍ଗ ହବ ତ ତୋ ଭଳିଆ, ଆଉ ଡକ୍ଟର ହବ ତ ଜୟପ୍ରକାଶ ପରି। ନମସ୍କାର, ମୁଁ ଆପଣଙ୍କର ପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ରାଜକିଶୋର ଗୋଚ୍ଛେ। ଆଜି ଆମେ ସମସ୍ତେ ଲକଡାଉନରେ ଅଛେ, ଆଉ କଳାକାର ଲୋକମାନେ ଯେମିତି ହେଲେ କିଛି ନା କିଛି ତ କରିବାକୁ ପଡ଼ିବ। ମୁଁ ସବୁବେଳେ ଫିଲ୍ କରିଛି ଯଦି କେଉଁଠି ନା କେଉଁଠି ଆମ କଳାକାରଙ୍କ କିଛି ଅସୁବିଧା ସୁବିଧା ହୁଏ, କାହିଁକି ଜାଣେ ମୁଁ ଜାଣେ ନା, ମାନେ ମୋତେ କଷ୍ଟ ଆସେ। ମୁଁ ସମସ୍ତଙ୍କ କଥା କହୁଛି, ସ୍ପେସିଫିକ୍ ଆମ ଓଡ଼ିଶାର କଳାକାରମାନଙ୍କ କଥା କହୁଛି, ଯେଉଁମାନେ ଯେତିକି ପରିଶ୍ରମ କରନ୍ତି ଆଉ ତା'ର ଫଳ ବୋଧ ହୁଏ ସେମାନେ ପାଇପାରନ୍ତି ନାହିଁ। ମୁଁ ବି ଅଙ୍ଗେଲି ହେଇଛି, ତ ଏଇ ଲକଡାଉନରେ ଗୋଟେ ସମସ୍ୟା, ଜଣେ ତବଲାବାଦକ ବନ୍ଧୁ ସେ ମୋତେ ଫୋନ୍ କରି କହିଲେ ଯେ ତାଙ୍କ ଘର ମାଲିକ ତାଙ୍କୁ ବାରମ୍ବାର ପଇସା ମାଗୁଛନ୍ତି ଏଇ ସମୟରେ। ମୁଁ କହିଲି ଏତେ ବିଜ୍ଞାପନ ଏତେ ସବୁ ହେଲା ସତ୍ତ୍ୱେ ବି ଲୋକ ଏତେ ନିଷ୍ଠୁର ହେଉଛନ୍ତି, ଏଇ ସମୟରେ ପଇସା ମାଗୁଛନ୍ତି, ତେଣୁ ଜଣେ କଳାକାର ଏବେ ପ୍ରୋଗ୍ରାମ ନାହିଁ ସେ ଆଣିବ କେଉଁଠୁ ପଇସା। ସେଥିପାଇଁକି ସେ ରାତିରେ କହିଲେ, ତା'ପରେ ମୋତେ ନିଦ ହେଲାନି, ମୋତେ ଗୋଟେ କନସେପ୍ଟ ମନକୁ ଆସିଲା। ମୁଁ ଭାବିଲି ଯଦି ଏମିତି କିଛି ଗୋଟେ କରିବି ତାହେଲେ କିଛି ଲୋକ ଯଦି ସେମିତିଆ ନିଷ୍ଠୁର ଲୋକ କାଳେ ଚେଞ୍ଜ ହେଇଯିବେ ଶୁଣିକରି, ତେଣୁ ଏଇ ପ୍ରୟାସ କଲି। ଆଉ ମୋବାଇଲରେ ସବୁ ତିଆରି ହେଇଛି, ମୋତେ ଯେଉଁମାନେ ହେଲ୍ପ କରିଛନ୍ତି ମୁଁ ସମସ୍ତଙ୍କ ନାଁ ତ ଭିଡ଼ିଓରେ ମୁଁ ଦେଇଛି, ଆପଣମାନେ ଦେଖିଥିବେ। ଆଉ ବହୁତ ପରିଶ୍ରମ ହେଇଛି, ମାନେ ପ୍ରତିଟି କଳାକାର ସେ ତାଙ୍କ ଘରେ ମୁଁ ମୋ ଘରେ ସବୁ ମାନେ ଆରେଞ୍ଜ କରିକି କରାହେଇଛି, କେହି କାହା ପାଖକୁ ଯାଇନୁ, ମାନେ ସମସ୍ତେ ଲକଡାଉନ ଭିତରେ ହିଁ କରିଛୁ। ମାନେ ଆପଣ ଗୋଟିଏ ଘରର ଆନ୍ଦାଜ ଲାଗୁଥିବ କିନ୍ତୁ ସମସ୍ତେ ଅଲଗା ଅଲଗା ଜାଗାରେ ରହିକି କରୁଛୁ। ଯଦି ଆପଣଙ୍କୁ ଏହା ଭଲ ଲାଗୁଥିବ ନିଶ୍ଚିନ୍ତ ଆପଣ କମେଣ୍ଟ ଦେବେ। ଆଉ ହଁ, ମୁଁ ଏଇଠି ଅନୁରୋଧ କରିବି, ସେ ଘର ଓନର ହୁଅନ୍ତୁ ବା ଯିଏ ହୁଅନ୍ତୁ, ଏଇ ସମୟରେ ଯେଉଁମାନେ କିଛି ଅସୁବିଧାରେ ଅଛନ୍ତି ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ଜୁଲମ କରନ୍ତୁନି।
ଏଇ ଯେଉଁ ବିଶ୍ୱର ମହାମାରୀ ପରିସ୍ଥିତି ପଳେଇବ, ପୁଣି ସୂର୍ଯ୍ୟ ଉଇଁବ, ପୁଣି ଆମେ ସମସ୍ତେ ପ୍ରଗତି ପଥରେ ଆଗେଇବା। ଆଉ ସ୍ପେସିଫିକ୍ କଳାକାର ଯେଉଁମାନେ, ସେମାନେ ତାଙ୍କ କଳା ପାଇଁ ଯେତିକି ସମୟ ଦେଇଥାନ୍ତି, ସେମାନେ ଯଦି ଟଙ୍କା ରୋଜଗାର କରିବେ ସେତିକି ସମୟ ଦେବେ, ତାହେଲେ ସେ କୋଟିପତି ନିଶ୍ଚିତ ହୋଇଯିବେ। କିନ୍ତୁ ସେମାନେ ଟଙ୍କା ତାଙ୍କ ପାଖରେ ବର୍ଡ଼ନ ହୋଇନଥାଏ, ସେ ସବୁବେଳେ ଚାହିଁଥାନ୍ତି ମୁଁ କେତେ ବେଟର କଳାଟାକୁ ନେଇକି ପହଞ୍ଚେଇବି ଲୋକମାନଙ୍କ ପାଖରେ। ତେଣୁ ଗୋଟେ କଳାକାର ଆପଣମାନଙ୍କୁ ମନୋରଞ୍ଜନ କରୁଛନ୍ତି, ସେମାନେ ଆଜି ଯେଉଁ ପରିସ୍ଥିତିରେ ପଡ଼ିଛନ୍ତି, ଆପଣ ସମସ୍ତେ ତାଙ୍କୁ ସାହାଯ୍ୟ କରନ୍ତୁ। ମୁଁ ଏତିକି ଗୋଟେ ଛୋଟିଆ କଳାକାର ହିସାବରେ ଆପଣମାନଙ୍କୁ ନିବେଦନ କରୁଛି। ନମସ୍କାର।